ଆଜି ଆସନ୍ତୁ ଆମ୍ଭେ ଭଣ୍ଡ ଭାବବାଦୀମାନଙ୍କର ଗୁଣ ଉପଦେଶ ଶିରୋନାମ ସହିତ ପରମେଶ୍ୱରଙ୍କ ବାକ୍ୟ ଅଧ୍ୟୟନ କରିବା ପାଇଁ କିଛି ସମୟ ନେବା। ଆଜି ଆମ୍ଭେ ଏହି ବିଷୟ ଅଧ୍ୟୟନ କରିବାର କାରଣ ହେଉଛି ଯେ ଯୀଶୁ ପୂର୍ବରୁ ଜାଣିଥିଲେ ଯେ ତାଙ୍କର ସନ୍ତାନମାନେ ଯେଉଁମାନଙ୍କୁ ସେ ନିଜ ରକ୍ତ ଝରାଇ ପାପ କ୍ଷମା ଦେବାକୁ ଚାହୁଁଥିଲେ ଭଣ୍ଡ ଭାବବାଦୀମାନଙ୍କ ଦ୍ୱାରା ପ୍ରତାରିତ ହେବେ ଏବଂ ସେମାନଙ୍କୁ ଭୁଲରେ ପରମେଶ୍ୱରଙ୍କ ଭାବବାଦୀ ଭାବରେ ଜାଣିବେ। ଏହାର ପରିଣାମ ଏହା ହେବ ଯେ ତାଙ୍କର ସନ୍ତାନମାନେ ସ୍ୱର୍ଗର ପଥ ଖୋଜିବାରେ ବିଫଳ ହେବେ। ତେଣୁ ଯୀଶୁ ଆମ୍ଭମାନଙ୍କୁ ଭଣ୍ଡ ଭାବବାଦୀମାନଙ୍କର ଗୁଣଗୁଡ଼ିକ ବିଷୟରେ ଶିକ୍ଷା ଦେଲେ, ଯାହାଦ୍ୱାରା ଆମ୍ଭେ ସେମାନଙ୍କ ଦ୍ୱାରା ଭ୍ରାନ୍ତ ନ ହେଉ, ଯଦିଓ ସେମାନେ ଯେତେ ହିଁ ନମ୍ର, ସତ୍ୟବାଦୀ ଏବଂ ଧାର୍ମିକ ଦେଖାଯାଆନ୍ତୁ ନା କାହିଁକି, କାରଣ ସେମାନେ ମେଣ୍ଢାର ବେଶ ଧାରଣ କରନ୍ତି। ବର୍ତ୍ତମାନ ଆସନ୍ତୁ ଆମ୍ଭେ ପରମେଶ୍ୱରଙ୍କ ବାକ୍ୟ ମାଧ୍ୟମରେ ଭଣ୍ଡ ଭାବବାଦୀମାନଙ୍କର ଗୁଣକୁ ନିଶ୍ଚିତ କରିବା। ଆସନ୍ତୁ ମାଥିଉ ଅଧ୍ୟାୟ 7 ପଦ 15 ଦେଖିବା। ଭଣ୍ଡ ଭାବବାଦୀମାନଙ୍କ ଠାରୁ ସାବଧାନ ହୋଇଥାଅ, ସେମାନେ ମେଣ୍ଢା ବେଶରେ ତୁମ୍ଭମାନଙ୍କ ପାଖକୁ ଆସନ୍ତି, କିନ୍ତୁ ଅନ୍ତରରେ କ'ଣ? ସେମାନେ ହିଂସ୍ରକ ବାଘ। କ'ଣ ଆପଣମାନେ କହିପାରିବେ କି ମେଣ୍ଢା ବେଶରେ ହିଂସ୍ରକ ବାଘ ଅର୍ଥାତ୍ ଭଣ୍ଡ ଭାବବାଦୀ କିଏ? ନାହିଁ, ଆପଣମାନେ କହିପାରିବେ ନାହିଁ। ସେମାନେ ସାଧାରଣ ଲୋକଙ୍କ ପରି ଦେଖାଯାନ୍ତି, କିନ୍ତୁ ପରମେଶ୍ୱରଙ୍କ ବାକ୍ୟ ଆମ୍ଭମାନଙ୍କୁ କହିଥାଏ ଯେ ଆତ୍ମିକ ଭାବରେ ଏହି ଭଣ୍ଡ ଭାବବାଦୀମାନେ ମେଣ୍ଢା ବେଶରେ ହିଂସ୍ରକ ବାଘ ଅଟନ୍ତି ଏବଂ ସେମାନେ ଆମ୍ଭମାନଙ୍କ ଆତ୍ମାକୁ ଚିରି ଦେବେ। ତେବେ ଆମ୍ଭେ କିପରି ଏହି ଭଣ୍ଡ ଭାବବାଦୀମାନଙ୍କୁ ଚିହ୍ନି ପାରିବା? ସେମାନଙ୍କ ଫଳ ଦ୍ୱାରା ତୁମ୍ଭେମାନେ ସେମାନଙ୍କୁ ଚିହ୍ନିବ। ପରମେଶ୍ୱର ବୁଝାଉଛନ୍ତି ଯେ ଆମ୍ଭେ ସେମାନଙ୍କ ଫଳକୁ ଦେଖି ବୁଝିପାରିବା ଯେ ସେମାନେ ବର୍ତ୍ତମାନ କ'ଣ କରୁଛନ୍ତି। ଯେହେତୁ ଯୀଶୁଙ୍କୁ ଏହି ଶିକ୍ଷା ସୁସମାଚାରର ଏକ ଗୁରୁତ୍ୱପୂର୍ଣ୍ଣ ଅଂଶ, ତେଣୁ ଏହା ବାଇବଲରେ ଲିପିବଦ୍ଧ ହୋଇଛି। ଆସନ୍ତୁ ଆମେ ମାଥିଉ ଅଧ୍ୟାୟ 24କୁ ଯିବା। ମାଥିଉ ଅଧ୍ୟାୟ 24 ପଦ 3। ପରେ ସେ ଜିତ ପର୍ବତ ଉପରେ ବସନ୍ତେ ଶିଷ୍ୟମାନେ ତାହାଙ୍କ ଛାମୁକୁ ଗୋପନରେ ଆସି ପଚାରିଲେ, ଏସବୁ କେବେ ଘଟିବ? ପୁଣି ଆପଣଙ୍କ ଆଗମନ ଓ ଯୁଗାନ୍ତର ଲକ୍ଷଣ କ'ଣ? ତାହା ଆମ୍ଭମାନଙ୍କୁ କୁହନ୍ତୁ। ଯୁଗାନ୍ତର ଲକ୍ଷଣର ଅର୍ଥ ହେଉଛି ଶେଷ ଯୁଗ। ଶିଷ୍ୟମାନେ ଯୀଶୁଙ୍କୁ ପଚାରିଲେ, ଶେଷ ଯୁଗର ଲକ୍ଷଣ କ'ଣ ହେବ? ଆସନ୍ତୁ ଆମେ ପଦ 4 ସହିତ ଜାରି ରଖିବା। ସେଥିରେ ଯୀଶୁ ସେମାନଙ୍କୁ ଉତ୍ତର ଦେଲେ, ସାବଧାନ, କେହି ଯେପରି ତୁମ୍ଭମାନଙ୍କୁ ଭ୍ରାନ୍ତ ନ କରେ। ତେଣୁ ଆମେ ସେହି ଲୋକମାନଙ୍କ ପ୍ରତି ସାବଧାନ ହେବା ଆବଶ୍ୟକ ଯେଉଁମାନେ ଆମ୍ଭମାନଙ୍କୁ ଭ୍ରାନ୍ତ କରନ୍ତି। ଯୀଶୁ କହିଲେ, ସାବଧାନ ରୁହ, ଯେପରି ତୁମ୍ଭେମାନେ ସେହି ଲୋକମାନଙ୍କ ଭ୍ରାନ୍ତରେ ନ ଯାଅ ଯେଉଁମାନେ ତୁମ୍ଭମାନଙ୍କ ଆତ୍ମାକୁ ନରକକୁ ନେବାକୁ ଚେଷ୍ଟା କରିବେ ଏବଂ ସ୍ୱର୍ଗରେ ପ୍ରବେଶ କରିବାକୁ ଅଟକାଇବେ। ପୁଣି ଆସନ୍ତୁ ଦେଖିବା ଯେ ପଦ 11 ଅନୁଯାୟୀ ଏହି ପ୍ରକାର ଲୋକ କେଉଁମାନେ ଅଟନ୍ତି। ଏହା କହେ, ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ଏହା ଏକ ଏପରି ଯୁଗ ଯେତେବେଳେ ପରମେଶ୍ୱରଙ୍କ ସତ୍ୟ ସମୃଦ୍ଧ ହେବା ଉଚିତ, କିନ୍ତୁ ଅନେକ ଭଣ୍ଡ ଭାବବାଦୀମାନେ ମେଣ୍ଢା ବେଶରେ ପ୍ରକଟ ହେବେ ଏବଂ ଆତ୍ମାକୁ ବିନାଶ କରିବେ। ପୁଣି ଅଧର୍ମ ବୃଦ୍ଧି ପାଇବାରୁ ଅଧିକାଂଶ ଲୋକଙ୍କର ପ୍ରେମ ଶୀତଳ ହୋଇଯିବ, ମାତ୍ର ଯିଏ ଶେଷ ପର୍ଯ୍ୟନ୍ତ ଧୈର୍ଯ୍ୟ ଧରି ରହିବ ସେ ପରିତ୍ରାଣ ପାଇବ। ଆଉ ସମସ୍ତ ଜାତି ନିକଟରେ ସାକ୍ଷ୍ୟ ଦେବା ନିମନ୍ତେ ରାଜ୍ୟର ଏହି ସୁସମାଚାର ସମୁଦାୟ ପୃଥିବୀରେ ଘୋଷଣା କରାଯିବ, ତତ୍ପରେ ଯୁଗାନ୍ତ ହେବ। ଆଜି ଆମ୍ଭମାନଙ୍କ ପାଇଁ ଯେଉଁ ବିଷୟ ଉପରେ ଧ୍ୟାନ ଦେବା ଗୁରୁତ୍ୱପୂର୍ଣ୍ଣ ତାହା ହେଉଛି, ଆଉ ଅନେକ ଭଣ୍ଡ ଭାବବାଦୀ ଉଠି ଅନେକଙ୍କୁ ଭ୍ରାନ୍ତ କରିବେ। ସେଥିପାଇଁ ଯୀଶୁ ଚିନ୍ତିତ ହେଲେ। ତେବେ ଯଦି ଆମେ ସେମାନଙ୍କର ଗୁଣ ସବୁକୁ ଜାଣିନେବା, ତେବେ ଆମେ ସେମାନଙ୍କ ଦ୍ୱାରା ପ୍ରତାରିତ ହେବା ନାହିଁ ଏବଂ ଭ୍ରାନ୍ତ କରାଯିବା ନାହିଁ। ହଁ ନା? ଲୋକମାନେ ପ୍ରତାରିତ କରାଯାଆନ୍ତି କାରଣ ସେମାନେ ଜାଣନ୍ତି ନାହିଁ। ନିକଟରେ ଏପରି କିଛି ଅପରାଧୀ ଅଛନ୍ତି ଯେଉଁମାନେ ଭଏସ୍ ଫିକ୍ସିଂ କରନ୍ତି। ସେମାନେ ସୁପ୍ରିମକୋର୍ଟ କିମ୍ବା ଜିଲ୍ଲା ଓକିଲ କାର୍ଯ୍ୟାଳୟରୁ କଲ୍ କରିବାର ନାଟକ କରି ଲୋକମାନଙ୍କ ସହିତ ସମ୍ପର୍କ କରନ୍ତି ଏବଂ ସେମାନଙ୍କୁ କୁହନ୍ତି, ଯଦି ଆପଣ ଟଙ୍କା ଟ୍ରାନ୍ସଫର ନ କରନ୍ତି ତେବେ କିଛି ଖରାପ ଘଟଣା ଘଟିବ। ଲୋକମାନେ ଏହା ସତ୍ୟ ଜାଣି ଭୟଭୀତ ହୁଅନ୍ତି। କିଛି ଲୋକ ଠକାମି କରୁଥିବା ଲୋକମାନଙ୍କୁ ସେମାନଙ୍କ ଆକାଉଣ୍ଟ ନମ୍ବର ଦେଇଦିଅନ୍ତି କିମ୍ବା ସେମାନଙ୍କ ଦ୍ୱାରା ଦିଆଯାଇଥିବା ଆକାଉଣ୍ଟରେ ହଜାର ହଜାର କୋଟି ଟଙ୍କା ଟ୍ରାନ୍ସଫର କରନ୍ତି। ପରେ ଯେତେବେଳେ ସେମାନଙ୍କୁ ଚେତନା ଆସେ ତେବେ ସେମାନେ ଜାଣନ୍ତି ଯେ ସେମାନଙ୍କ ସହିତ ଧୋକା ହୋଇଅଛି। ଏହା ଏକ ସମସ୍ୟା ଯାହା ବର୍ତ୍ତମାନର ସମାଜରେ ଯେଉଁଥିରେ ଆମେ ରହୁଅଛୁ ବାରମ୍ବାର ଘଟୁଛି। ପ୍ରକୃତ ଭବିଷ୍ୟତ ବକ୍ତାମାନେ ପରମେଶ୍ୱରଙ୍କ ଦ୍ୱାରା ପଠାଯାଇଥିବା ଭବିଷ୍ୟତ ବକ୍ତା ଅଟନ୍ତି। ଅନ୍ୟପଟେ ଭଣ୍ଡ ଭାବବାଦୀମାନେ ହେଉଛନ୍ତି ସେହି ଲୋକ ଯେଉଁମାନେ ପରମେଶ୍ୱରଙ୍କ ଦ୍ୱାରା ପଠାଯାଇ ନାହାନ୍ତି, ବରଂ ସେମାନେ ନିଜର ଏପରି ବେଶ ବଦଳାନ୍ତି ଯେପରିକି ସେମାନଙ୍କୁ ପରମେଶ୍ୱରଙ୍କ ଦ୍ୱାରା ପଠାଯାଇଅଛି।
किंतु परमेश्वर आमମାନଙ୍କୁ ଭଣ୍ଡ ଭାବବାଦୀମାନଙ୍କର ଗୁଣକୁ ଜାଣିବାକୁ ଦେଲେ ଯାହାଦ୍ୱାରା ଆମେ ସେମାନଙ୍କୁ ଚିହ୍ନି ପାରିବା। ଆସନ୍ତୁ ଆମେ ବାଇବଲ ମାଧ୍ୟମରେ ସେମାନଙ୍କର କିଛି ଗୁଣକୁ ଯାଞ୍ଚ କରିବା। ଆସନ୍ତୁ ଏକାଠି ମାଥିଉ ଅଧ୍ୟାୟ 23 ପଦ 14ରେ ପରମେଶ୍ୱରଙ୍କ ଶିକ୍ଷାକୁ ଦେଖିବା। କିନ୍ତୁ ହାୟ ଦଣ୍ଡର ପାତ୍ର କପଟି ଶାସ୍ତ୍ରୀ ଓ ଫାରୁସୀମାନେ, କାରଣ ତୁମ୍ଭେମାନେ ମନୁଷ୍ୟମାନଙ୍କ ସମ୍ମୁଖରେ ସ୍ୱର୍ଗରାଜ୍ୟ ରୁଦ୍ଧ କରୁଥାଅ, ତୁମ୍ଭେମାନେ ତ ନିଜେ ପ୍ରବେଶ କରୁନାହ, ପୁଣି ପ୍ରବେଶ କରିବାକୁ ଇଚ୍ଛୁକ ଲୋକମାନଙ୍କୁ ସୁଦ୍ଧା ପ୍ରବେଶ କରାଇ ଦେଉନାହ। ଯୀଶୁ କହିଲେ ହାୟ। ପ୍ରାୟ 2000 ବର୍ଷ ପୂର୍ବେ ଯୀଶୁ ଫାରୁସୀମାନଙ୍କୁ ଏବଂ ଶାସ୍ତ୍ରୀମାନଙ୍କୁ ସୂଚାଇ କହିଲେ ସେମାନେ ଭଣ୍ଡ ଭାବବାଦୀ ଅଟନ୍ତି। ସେହିପରି ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା ଅର୍ଥାତ୍ ଆତ୍ମା ଏବଂ କନ୍ୟା ପବିତ୍ର ଆତ୍ମାଙ୍କ ଯୋଗରେ ଏହି ପୃଥିବୀକୁ ଆସିଛନ୍ତି ଏବଂ ବାଇବେଲ ମାଧ୍ୟମରେ ଆମ୍ଭମାନଙ୍କୁ ଜାଣିବାକୁ ଦେଉଛନ୍ତି ଯେ ଭଣ୍ଡ ଭାବବାଦୀମାନେ କିଏ ଅଟନ୍ତି। ହଁ ନା, ଆମ୍ଭେମାନେ ସତ୍ୟକୁ ଗ୍ରହଣ କରିଅଛୁ, ତେଣୁ ଆମ୍ଭେ ବିବାଦୀୟ କିମ୍ବା ବିଚଳିତ ହେବା ଉଚିତ ନୁହେଁ। ଭଣ୍ଡ ଭାବବାଦୀମାନଙ୍କର ଲକ୍ଷ୍ୟ ହେଉଛି ଆତ୍ମାକୁ ବିନାଶ କରିବା। ଏହା ହିଁ ସେମାନଙ୍କର ଏକମାତ୍ର ଲକ୍ଷ୍ୟ। ସେମାନଙ୍କର ବାହ୍ୟ ରୂପ ଧାର୍ମିକ ଏବଂ ପବିତ୍ର ମନେ ହୁଏ, ଯେପରିକି ସେମାନେ ଲୋକମାନଙ୍କୁ ପରମେଶ୍ୱରଙ୍କ ନିକଟକୁ ନେତୃତ୍ୱ କରୁଛନ୍ତି, କିନ୍ତୁ ଯୀଶୁ ଭିନ୍ନ ଭାବରେ କହିଥିଲେ। ଯୀଶୁ କାହିଁକି ଏହା କହିଥିଲେ ତାହା ଆମ୍ଭମାନଙ୍କୁ ଠିକ୍ ଭାବରେ ବୁଝିବା ଆବଶ୍ୟକ। ବାହ୍ୟ ଦୃଷ୍ଟିରେ ସେମାନେ ନମ୍ର ମେଷଶାବକ ପରି ଦେଖାଯାଆନ୍ତି, କିନ୍ତୁ ଆତ୍ମିକ ଦୃଷ୍ଟିରୁ ଦେଖିଲେ ସେମାନେ ଆତ୍ମାକୁ ବିନାଶ କରିବା ପାଇଁ ନର୍କରୁ ପଠାଯାଇଥିବା ଦୂତ ଅଟନ୍ତି। ଆଜି ପ୍ରକଟ ହେଉଥିବା ଭଣ୍ଡ ଭାବବାଦୀମାନଙ୍କର ଗୁଣ 2000 ବର୍ଷ ପୂର୍ବେ ଭଣ୍ଡ ଭାବବାଦୀମାନଙ୍କ ପରି ସେମାନେ ଠିକ୍ ସେହିପରି କାର୍ଯ୍ୟ କରୁଛନ୍ତି, ତେଣୁ ଆମ୍ଭେ ସେମାନଙ୍କୁ ସହଜରେ ଚିହ୍ନି ପାରିବା। ଆସନ୍ତୁ ମାଥିଉ ଅଧ୍ୟାୟ 15 ପଦ 7 ଖୋଲିବା। ରେ କପଟିମାନେ, ସେମାନେ କପଟି ଅଟନ୍ତି କାରଣ ସେମାନେ କେବଳ ପରମେଶ୍ୱରଙ୍କଠାରେ ବିଶ୍ୱାସ କରିବାକୁ ଛଳନା କରନ୍ତି। ଯିଶାୟ ତୁମ୍ଭମାନଙ୍କ ବିଷୟରେ ଯଥାର୍ଥ ରୂପେ ଏହି ଭାବବାଣୀ କହିଅଛନ୍ତି, ଏହି ଜାତି ମୁଖରେ ଆମ୍ଭକୁ ସମାଦର କରନ୍ତି, କିନ୍ତୁ ସେମାନଙ୍କ ହୃଦୟ ଆମ୍ଭଠାରୁ ଦୂରରେ ଥାଏ। ସେମାନେ ପରମେଶ୍ୱରଙ୍କୁ କିପରି ଆରାଧନା କରନ୍ତି? ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ବୃଥାରେ ଆମ୍ଭର ଆରାଧନା କରନ୍ତି। ସେମାନେ ମନୁଷ୍ୟମାନଙ୍କ ବିଧିଗୁଡ଼ିକୁ ଧର୍ମର ଉପଦେଶ ବାଣୀ ବୋଲି ଶିକ୍ଷା ଦେଇ ଏହାର ଅଭ୍ୟାସ କରନ୍ତି। ସେମାନେ ପରମେଶ୍ୱରଙ୍କୁ ଆରାଧନା କରନ୍ତି କାରଣ ସେମାନଙ୍କର ଚିନ୍ତାଧାରା ଏବଂ ନିଷ୍ପତ୍ତି ମନୁଷ୍ୟମାନଙ୍କ ଆଦେଶ ଉପରେ ଆଧାରିତ। ଏହା ହେଉଛି ସେମାନଙ୍କର ଗୁଣଗୁଡ଼ିକ ମଧ୍ୟରୁ ଗୋଟିଏ ଯାହା ଯୀଶୁ କହିଥିଲେ। ଆସନ୍ତୁ ଆମ୍ଭେ ପଦ 13 ସହିତ ଜାରି ରଖିବା। କିନ୍ତୁ ସେ ଉତ୍ତର ଦେଲେ, ମୋର ସ୍ୱର୍ଗସ୍ଥ ପିତା ଯେଉଁ ସବୁ ବୃକ୍ଷ ରୋପଣ କରିନାହାନ୍ତି ସେ ସବୁ ଉତ୍ପାଟିତ ହେବ। ବାଇବେଲ କହେ, ସେମାନେ ସମସ୍ତେ ଯେଉଁମାନେ ମନୁଷ୍ୟର ଆଜ୍ଞା ପାଳନ କରନ୍ତି, ଯେଉଁମାନଙ୍କୁ ପରମେଶ୍ୱର ରୋପଣ କରିନାହାନ୍ତି କିମ୍ବା ଶିଖାଇ ନାହାନ୍ତି, ଉତ୍ପାଟିତ ହେବେ ଏବଂ ଶେଷରେ ଅନନ୍ତ ନର୍କର ଅଗ୍ନିରେ ନିକ୍ଷେପ କରାଯିବେ। ସେମାନଙ୍କୁ ଛାଡ଼ିଦିଅ, ସେମାନେ ଅନ୍ଧମାନଙ୍କର ଅନ୍ଧ ପଥ ପ୍ରଦର୍ଶକ, ଆଉ ଯେବେ ଅନ୍ଧ ଅନ୍ଧକୁ ବାଟ କଢ଼ାଏ ତେବେ ଉଭୟ ଖାତରେ ପଡ଼ିବେ। ଭଣ୍ଡ ଭାବବାଦୀମାନଙ୍କର ଏକ ଗୁଣ ହେଉଛି ଯାହା ଏଠାରେ କୁହାଯାଇଅଛି ଯେ ସେମାନେ ମନୁଷ୍ୟର ଆଜ୍ଞାକୁ ଶିଖାନ୍ତି, ଯାହାର ଅର୍ଥ ଏହା ଯେ ଭଣ୍ଡ ଭାବବାଦୀମାନେ କଦାପି ପରମେଶ୍ୱରଙ୍କ ଆଜ୍ଞାକୁ ଶିଖାନ୍ତି ନାହିଁ। ଯେହେତୁ ସେମାନଙ୍କର ଶିକ୍ଷା ମନୁଷ୍ୟର ଆଜ୍ଞା ଉପରେ ଆଧାରିତ, ସେଥିପାଇଁ ଆମ୍ଭମାନଙ୍କୁ ଏପରି ଲୋକଙ୍କୁ ଚିହ୍ନିବା ଉଚିତ। ତେବେ ଆମ୍ଭମାନଙ୍କୁ ମନୁଷ୍ୟମାନଙ୍କ ଆଜ୍ଞା ବିଷୟରେ ଆହୁରି ଅଧିକ ବିସ୍ତାର ଭାବରେ ଯାଞ୍ଚ କରିବାର ଆବଶ୍ୟକ। ଆସନ୍ତୁ ଯିଶାୟ ଅଧ୍ୟାୟ 29 ପଦ 11ରେ ପରମେଶ୍ୱରଙ୍କ ଶିକ୍ଷା ଦେଖିବା। ପୁଣି ଯାବତୀୟ ଦର୍ଶନ ଅର୍ଥାତ୍ ବାଇବଲର ସମସ୍ତ ବାକ୍ୟ ତୁମ୍ଭମାନଙ୍କର ପ୍ରତି ମୁଦ୍ରାଙ୍କ ବନ୍ଧ ପୁସ୍ତକର ବାକ୍ୟ ତୁଲ୍ୟ ହୋଇଅଛି। ବାଇବଲର ବାକ୍ୟଗୁଡ଼ିକ ଏକ ବନ୍ଦ ପୁସ୍ତକର ବାକ୍ୟ ପରି। ପୁସ୍ତକ ଭିତରେ କ'ଣ ଲେଖା ହୋଇଛି ତାହା ଜାଣିବା ପାଇଁ ଆମ୍ଭେ ଏହାକୁ ଖୋଲିବା ଆବଶ୍ୟକ। ଯଦି ଏହା ବନ୍ଦ ଅଛି, ତେବେ କ'ଣ ଆମ୍ଭେ ଜାଣିପାରିବା ଯେ ଏହା ଭିତରେ କ'ଣ ଲେଖା ଅଛି? ଆସନ୍ତୁ ଦେଖିବା ଯେ ବାଇବେଲ କେଉଁ ପ୍ରକାରର ଲୋକଙ୍କ ପାଇଁ ବନ୍ଦ ଅଛି। କେହି ଶିକ୍ଷିତ ଲୋକକୁ ତାହା ଦେଇ ଅନୁଗ୍ରହ କରି ଏହା ପାଠ କର କହିଲେ ସେ କହେ, ଏହା ମୁଦ୍ରାଙ୍କ ବନ୍ଧ, ଏଣୁ ମୁଁ ପାଠ କରି ନପାରେ। ଆଉ ସେହି ପୁସ୍ତକ ଅଶିକ୍ଷିତ ଲୋକକୁ ଦେଇ ଅନୁଗ୍ରହ କରି ଏହା ପାଠ କର କହିଲେ ସେ କହେ, ମୁଁ ଶିକ୍ଷିତ ଲୋକ ନୁହେଁ। ଆହୁରି ପ୍ରଭୁ କହିଲେ, ଏହି ଲୋକମାନେ ଆମର ନିକଟବର୍ତ୍ତୀ ହୁଅନ୍ତି ଓ ସେମାନେ ଆପଣା ଆପଣା ମୁଖରେ ଓ ଓଷ୍ଠାଧରରେ ଆମ୍ଭର ସମ୍ମାନ କରନ୍ତି, ମାତ୍ର ସେମାନେ ଆପଣା ଆପଣା ଅନ୍ତଃକରଣ ଆମ୍ଭଠାରୁ ଦୂରରେ ରଖିଅଛନ୍ତି ଓ ଆମ୍ଭ ବିଷୟକ ସେମାନଙ୍କର ଯେଉଁ ଭୟ ତାହା କାହାର ଶିକ୍ଷିତ ଆଜ୍ଞା? ମନୁଷ୍ୟଠାରୁ ଶିକ୍ଷିତ ଆଜ୍ଞା ଅଟେ।
ଆସନ୍ତ ପଦ 14 ସହିତ ଜାରି ରଖିବା। 14절입니다. ଏହେତୁ ଦେଖ ଆମେ ଏହି ଲୋକମାନଙ୍କ ମଧ୍ୟରେ ଏକ ଅଦ୍ଭୁତ କର୍ମ ଅର୍ଥାତ୍ ଅଦ୍ଭୁତ ଓ ଆଶ୍ଚର୍ଯ୍ୟ କର୍ମ କରିବା। ପୁଣି ସେମାନଙ୍କର ଜ୍ଞାନୀ ଲୋକମାନଙ୍କର ଜ୍ଞାନ ବିନଷ୍ଟ ହେବ ଓ ସେମାନଙ୍କର ବିବେକୀ ଲୋକମାନଙ୍କର ବୁଦ୍ଧି ଲୁଚାଯିବ। 총명이 가리고 ଯେଉଁମାନେ ମନୁଷ୍ୟର ଆଜ୍ଞା ଶିଖାନ୍ତି ସେମାନଙ୍କର ଜ୍ଞାନ ଏବଂ ବୁଦ୍ଧି ବିନଷ୍ଟ ହୁଏ ଏବଂ ସେମାନଙ୍କ ପାଇଁ ପରମେଶ୍ୱରଙ୍କ ବାକ୍ୟର ଦର୍ଶନ କେବଳ ମୁଦ୍ରାଙ୍କ ବନ୍ଧ ପୁସ୍ତକର ବାକ୍ୟ ତୁଲ୍ୟ। 하나님의 말씀의 계시가 ସେମାନେ ଏହା ଶୁଣନ୍ତି କିନ୍ତୁ ସେମାନଙ୍କୁ ଜଣା ନାହିଁ ଯେ ଏହା କହେ। ସେମାନେ ଏହା ଦେଖନ୍ତି କିନ୍ତୁ ସେମାନେ ଏହାର ଅର୍ଥ ବୁଝନ୍ତି ନାହିଁ। ସେମାନଙ୍କ ପାଖରେ ମନ ଅଛି କିନ୍ତୁ ସେମାନେ ଅନୁଭବ କରିପାରିବେ ନାହିଁ। 마음은 있지만 깨달음이 전혀 오지 않습니다. ସମାନ ବିଷୟ ସେହି ଲୋକମାନଙ୍କ ପାଇଁ ମଧ୍ୟ ପ୍ରଯୁଜ୍ୟ ଯେଉଁମାନେ ଭଣ୍ଡ ଭାବବାଦୀମାନଙ୍କ ଦ୍ୱାରା ଶିକ୍ଷା ପାଆନ୍ତି। 그들을 인도할 କ'ଣ ପରମେଶ୍ୱର କହିନାହାନ୍ତି ଯେଉଁମାନେ ଏହି ଲୋକମାନଙ୍କୁ ନେତୃତ୍ୱ କରନ୍ତି ସେମାନେ ବିନଷ୍ଟ ହୁଅନ୍ତି? ତେଣୁ ଯେଉଁମାନଙ୍କୁ ନେତୃତ୍ୱ କରାଯାଏ ସେମାନେ ମଧ୍ୟ ବିନଷ୍ଟ ହୁଅନ୍ତି। 2000년 전 이 ତେଣୁ ଯେତେବେଳେ 2000 ବର୍ଷ ପୂର୍ବେ ଯୀଶୁ ଏହି ପୃଥିବୀକୁ ଆସିଥିଲେ ସେତେବେଳେ ସେ ନିଜେ ଏହାର ସାକ୍ଷ୍ୟ ଦେଇଥିଲେ ଯେ ଫାରୁସି ଓ ଶାସ୍ତ୍ରୀମାନେ ଭଣ୍ଡ ଭାବବାଦୀ ଅଟନ୍ତି। 오늘날 이 시대도 ଏହି ଯୁଗରେ ମଧ୍ୟ ସ୍ୱର୍ଗୀୟ ପିତା ଏବଂ ସ୍ୱର୍ଗୀୟ ମାତା ଏହି ପୃଥିବୀକୁ ଆସିଛନ୍ତି 모든 증거를 통해서 ଏବଂ ଆମ୍ଭମାନଙ୍କୁ ବାଇବଲର ସାକ୍ଷ୍ୟ ମାଧ୍ୟମରେ ଆଜି ଭଣ୍ଡ ଭାବବାଦୀମାନଙ୍କର ଗୁଣ ବିଷୟରେ ଜାଣିବାକୁ ଦିଅନ୍ତି। 자, 그럼 ତେବେ ଏହି ଯୁଗରେ ମନୁଷ୍ୟଙ୍କ କେଉଁ ଆଜ୍ଞା ପାଳନ କରାଯାଏ? 어떤 것이 ଯଦି ଆମ୍ଭେ ପରମେଶ୍ୱରଙ୍କ ଉପରେ ବିଶ୍ୱାସ କରୁ ତେବେ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା ଉଚିତ। କିନ୍ତୁ ବାସ୍ତବରେ ଆଜିକାଲିର ଚର୍ଚ୍ଚ ପରମେଶ୍ୱରଙ୍କ ଦ୍ୱାରା ନୁହେଁ କିନ୍ତୁ ମନୁଷ୍ୟ ଦ୍ୱାରା ପ୍ରତିଷ୍ଠିତ ପରମ୍ପରା ଏବଂ ଆଜ୍ଞାକୁ ପାଳନ କରୁଅଛି। ଆମ୍ଭେମାନେ ଏହି ପରିସ୍ଥିତିକୁ ସଠିକ ଭାବରେ ବୁଝିବା ଆବଶ୍ୟକ। 봐야 되겠습니다. ଯଦି ଆମ୍ଭେ ଏପରି କରିବା ତେବେ ଆମ୍ଭେ ମନୁଷ୍ୟଙ୍କ ଆଜ୍ଞାକୁ ପାଳନ କରୁଥିବା ଚର୍ଚ୍ଚ ଏବଂ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରୁଥିବା ଚର୍ଚ୍ଚ ମଧ୍ୟରେ ପାର୍ଥକ୍ୟ କରିବାକୁ ସମର୍ଥ ହେବା। 에스겔 20 ଆସନ୍ତୁ ଜିହିଜିକଲ ଅଧ୍ୟାୟ 22କୁ ଯିବା। 에스겔 ଭବିଷ୍ୟତ ବକ୍ତା ଜିହିଜିକଲଙ୍କ ଦ୍ୱାରା ଲିଖିତ ଭବିଷ୍ୟବାଣୀଗୁଡ଼ିକ ମଧ୍ୟରୁ ଭଣ୍ଡ ଭାବବାଦୀଙ୍କ ଗୁଣ ବିଷୟରେ ବିସ୍ତାର ଭାବରେ ରେକର୍ଡ କରାଯାଇଅଛି। 되어 있습니다. 에스겔 ଆସନ୍ତୁ ଜିହିଜିକଲ ଅଧ୍ୟାୟ 22 ପଦ 23ରେ ପରମେଶ୍ୱରଙ୍କ ଶିକ୍ଷା ଦେଖିବା। ଅନନ୍ତର ସଦାପ୍ରଭୁଙ୍କର ବାକ୍ୟ ମୋ ନିକଟରେ ଉପସ୍ଥିତ ହେଲା ଯଥା ହେ ମନୁଷ୍ୟ ସନ୍ତାନ ତୁମ୍ଭେ ତାହାକୁ କୁହ ଯେଉଁ ଦେଶ ପରିଷ୍କୃତ ହୋଇନାହିଁ କି ଅବା କ୍ରୋଧର ଦିନରେ ଯହିଁ ଉପରେ ବୃଷ୍ଟି ହୋଇନାହିଁ ତୁମ୍ଭେ ଏପରି ଦେଶ ଅଟ। ତାହାର ଭବିଷ୍ୟତ ବକ୍ତାମାନେ ତହିଁ ମଧ୍ୟରେ ଚକ୍ରାନ୍ତ କରନ୍ତି। ସେମାନେ କାହାପରି? ସେମାନେ ମୃଗୟା ବିଦାରିବାକୁ ଉତ୍ସୁକ ଗର୍ଜନକାରୀ ସିଂହ ପରି। ସେମାନେ ପ୍ରାଣୀମାନଙ୍କୁ ଗ୍ରାସ କରିଅଛନ୍ତି। ସେମାନେ ଧନ ଓ ବହୁମୂଲ୍ୟ ବସ୍ତ୍ର ହରଣ କରନ୍ତି। ସେମାନେ ତହିଁ ମଧ୍ୟରେ ଅନେକଙ୍କୁ ବିଧବା କରିଅଛନ୍ତି। 함께 하였더라고 했습니다. ଆସନ୍ତ ପଦ 26 ସହିତ ଜାରି ରଖିବା। ତାହାର ଯାଜକମାନେ ଆମ୍ଭ ବ୍ୟବସ୍ଥା ପ୍ରତି ଦୌରାତ୍ମ୍ୟ କରିଅଛନ୍ତି। 율법을 범하고 있더라고 했습니다. 거짓 ଭବିଷ୍ୟତ ବକ୍ତା ଜିହିଜିକଲ ଭଣ୍ଡ ଭାବବାଦୀମାନଙ୍କ କାର୍ଯ୍ୟକୁ ସୂଚିତ କରି କହିଲେ ଗର୍ଜନକାରୀ ସିଂହ ପରି। 베드로전 ପ୍ରଥମ ପିତର ଅଧ୍ୟାୟ 5 ପଦ 8ରେ ଶୈତାନକୁ ଗର୍ଜନକାରୀ ସିଂହ ସହିତ ତୁଳନା କରାଯାଇଅଛି। ବାଇବଲ ଅନୁଯାୟୀ ଭଣ୍ଡ ଭାବବାଦୀମାନଙ୍କର ତୁଳନା ଗର୍ଜନକାରୀ ସିଂହ ସହିତ କରାଯାଇଅଛି। ଆସନ୍ତ ପଦ 26 ସହିତ ଜାରି ରଖିବା। 범하더라. ତାହାର ଯାଜକମାନେ ଆମ୍ଭ ବ୍ୟବସ୍ଥା ପ୍ରତି ଦୌରାତ୍ମ୍ୟ କରିଅଛନ୍ତି। ଏହାର ଅର୍ଥ ଯେ ସେମାନେ ପରମେଶ୍ୱରଙ୍କ ବ୍ୟବସ୍ଥା ଉଲ୍ଲଂଘନ କରନ୍ତି। ସେମାନେ ଆଉ କ'ଣ କରିଛନ୍ତି? ଓ ଆମ୍ଭର ପବିତ୍ର ବସ୍ତୁ ସବୁ ଅପବିତ୍ର କରିଅଛନ୍ତି। ସେମାନେ ପବିତ୍ର ଓ ସାମାନ୍ୟ ବିଷୟ ମଧ୍ୟରେ କିଛି ହିଁ ପ୍ରଭେଦ ରଖିନାହାନ୍ତି କି ଅବା ସୂଚି ଅସୂଚି ମଧ୍ୟରେ ବିଶେଷ କରିବା ପାଇଁ ଲୋକମାନଙ୍କୁ ଶିଖାଇ ନାହାନ୍ତି। ପୁଣି ସେମାନେ କେଉଁ ଦିନ ପ୍ରତି ଚକ୍ଷୁ ମୁଦ୍ରିତ କରିଅଛନ୍ତି? ଆମ୍ଭ ବିଶ୍ରାମ ଦିନ ପ୍ରତି ସେମାନଙ୍କ ଚକ୍ଷୁ ମୁଦ୍ରିତ କରିଅଛନ୍ତି। ଭଣ୍ଡ ଭାବବାଦୀମାନଙ୍କୁ ଚିହ୍ନିବାରେ ଏଠାରେ ଆମ୍ଭେ ଏକ ନିର୍ଣ୍ଣାୟକ କାରକ ପାଇପାରିବା। ଭବିଷ୍ୟତ ବକ୍ତା ଜିହିଜିକଲଙ୍କ ଦ୍ୱାରା ଲିଖିତ ଏହା ଏକ ଗୁରୁତ୍ୱପୂର୍ଣ୍ଣ ଭବିଷ୍ୟବାଣୀ। 보지 않은 ଯେହେତୁ ସେମାନେ ପରମେଶ୍ୱରଙ୍କ ବିଶ୍ରାମ ଦିନ ପ୍ରତି ଚକ୍ଷୁ ମୁଦ୍ରିତ କରନ୍ତି ସେଥିପାଇଁ ସେମାନେ ଅନ୍ୟ ଲୋକଙ୍କୁ ଏହା ବିଷୟରେ ଶିକ୍ଷା ଦିଅନ୍ତି ନାହିଁ। କାରଣ ସେମାନେ ବିଶ୍ରାମ ଦିନ ବିଷୟରେ ଶିକ୍ଷା ଦିଅନ୍ତି ନାହିଁ ଏପରିକି ସେମାନେ ଏହାକୁ ପାଳନ କରନ୍ତି ନାହିଁ। ପୁଣି ଆମ୍ଭ ବିଶ୍ରାମ ଦିନ ପ୍ରତି ସେମାନଙ୍କ ଚକ୍ଷୁ ମୁଦ୍ରିତ କରିଅଛନ୍ତି। ଆଉ ସେମାନଙ୍କ ମଧ୍ୟରେ ପରମେଶ୍ୱରଙ୍କ ସହିତ କିପରି ବ୍ୟବହାର କରନ୍ତି? ଆମ୍ଭେ ସେମାନଙ୍କ ମଧ୍ୟରେ ଅପବିତ୍ରୀକୃତ ହେଉଅଛୁ। ଆଜିର ଭଣ୍ଡ ଭାବବାଦୀମାନଙ୍କ ମଧ୍ୟରୁ ସବୁଠାରୁ ଉଲ୍ଲେଖନୀୟ ବିଶେଷତା ହେଉଛି ଯେ ସେମାନେ ମନୁଷ୍ୟର ଆଜ୍ଞାକୁ ପାଳନ କରନ୍ତି। ଯେଉଁମାନେ ବିଶ୍ରାମ ଦିନ ପାଳନ କରନ୍ତି ନାହିଁ ଏବଂ ତାହା ପ୍ରତି ଚକ୍ଷୁ ମୁଦ୍ରିତ କରନ୍ତି ସେମାନେ ସମସ୍ତେ ଭଣ୍ଡ ଭାବବାଦୀ ଅଟନ୍ତି। କ'ଣ ଏ ପରମେଶ୍ୱର ନୁହନ୍ତି ଯେ ଏହି ସତ୍ୟର ସାକ୍ଷ୍ୟ ଦିଅନ୍ତି? ଆସନ୍ତ ପଦ 27 ସହିତ ଜାରି ରଖିବା। 가운데 ତାହାର ଅଧିପତିମାନେ ମୃଗୟା ବିଦାରିବାକୁ ଉତ୍ସୁକ କେନ୍ଦୁଆ ଗଣ ପରି ତହିଁ ମଧ୍ୟରେ ଅଛନ୍ତି। ମାଥ୍ୟୁ ଅଧ୍ୟାୟ 7 ଅନୁଯାୟୀ ଯାହା ଆମ୍ଭେ ପୂର୍ବରୁ ପଢ଼ିଥିଲୁ ଭଣ୍ଡ ଭାବବାଦୀମାନେ ମେଣ୍ଢା ବେଶରେ ଆପଣଙ୍କ ନିକଟକୁ ଆସନ୍ତି କିନ୍ତୁ ସେମାନେ ଭିତରେ କ'ଣ? ସେମାନେ ହିଂସ୍ରକ ବାଘ ଅଟନ୍ତି। 키는 것입니다. ସେଥିପାଇଁ ଏଠାରେ ଅଧିପତିମାନେ ଭଣ୍ଡ ଭାବବାଦୀ ଅଟନ୍ତି। ତାହାର ଅଧିପତିମାନେ ଅନ୍ୟାୟ ଲାଭର ଚେଷ୍ଟାରେ ସେମାନେ ଆତ୍ମା ସହିତ କ'ଣ କରନ୍ତି? ରକ୍ତପାତ ଓ ପ୍ରାଣୀମାନଙ୍କୁ ବିନାଶ କରିବା ପାଇଁ
ମୃଗୟା ବିଦାରିବାକୁ ଉତ୍ସୁକ। ଆମ୍ଭେ ଦେଖିପାରିବା ଯେ ସେମାନେ ଆତ୍ମାକୁ ବିନାଶ ଆଡ଼କୁ ନେତୃତ୍ୱ କରନ୍ତି। କେନ୍ଦୁଆ ଗଣ ପରି ତହିଁ ମଧ୍ୟରେ ଅଛନ୍ତି। ପୁଣି ଭବିଷ୍ୟତ ବକ୍ତାମାନେ ତାହାର କାନ୍ଥ ଲେପନ କରିଅଛନ୍ତି। କାନ୍ଥ ଲେପନର ଅର୍ଥ ହେଉଛି ଛଳନା କରିବା। 표현하면 위장을 하더라는 얘기가 କାନ୍ଥ ଲେପନ ହେଉଛି ଏକ ତରଳ ରଚନା ଯାହା ଏକ ପୃଷ୍ଠକୁ ଧଳା କରିବା ପାଇଁ ଉଦ୍ଦିଷ୍ଟ, ଯାହା ମଇଳା ଦାଗକୁ ମଧ୍ୟ ଧଳା ଏବଂ ପରିଷ୍କାର କରିପାରେ। ପୁଣି ତାହାର ଭବିଷ୍ୟତ ବକ୍ତାମାନେ ଅସାର ଦର୍ଶନ ପାଇ ଓ ସଦାପ୍ରଭୁ କହିନଥିଲେ ହେଁ ଏଠାରେ ଏକ ନିର୍ଣ୍ଣାୟକ କାରକ ଅଛି। ପ୍ରଭୁ ସଦାପ୍ରଭୁ ଅର୍ଥ ପରମେଶ୍ୱର ଏହି କଥା କହିଅଛନ୍ତି ବୋଲି ସେମାନଙ୍କ ନିକଟରେ ମିଥ୍ୟା ମନ୍ତ୍ର ପାଠ କରି ଅମିଶ୍ରିତ ମସଲାରେ ସେମାନଙ୍କ କାନ୍ଥ ଲେପନ କରିଅଛନ୍ତି। କ'ଣ ପରମେଶ୍ୱର କେବେ କହିଥିଲେ ରବିବାର ମୋର ଆରାଧନା କରିବାର ଦିନ? 그날을 ସେହି ଦିନକୁ ପବିତ୍ର ରୂପେ ପାଳିବାକୁ ସ୍ମରଣ କର। 말씀한 적이 ଯଦିଓ ପରମେଶ୍ୱର ଏହା କେବେ କହିନାହାନ୍ତି, ମନୁଷ୍ୟମାନେ ରବିବାରକୁ ପ୍ରଭୁଙ୍କର ପବିତ୍ର ଦିନ ଭାବରେ ନିଯୁକ୍ତ କଲେ। 321 ଖ୍ରୀଷ୍ଟାବ୍ଦ ଠାରୁ ଆଜି ପର୍ଯ୍ୟନ୍ତ ସମସ୍ତ ଚର୍ଚ୍ଚ ରବିବାରକୁ ଆରାଧନା କରିବା ଦ୍ୱାରା ସୂର୍ଯ୍ୟ ଦେବତାଙ୍କୁ ଉପାସନା କରୁଛନ୍ତି। 당신의 그 날로서 ଚର୍ଚ୍ଚରେ ଏହା ହେବା ଉଚିତ ନୁହେଁ। 교회에서 할 수 있는 일이 କ'ଣ ଚର୍ଚ୍ଚ ସତ୍ୟ ପରମେଶ୍ୱରଙ୍କୁ ଆରାଧନା କରିବାର ସ୍ଥାନ ନୁହେଁ? ଏହା ସୂର୍ଯ୍ୟ ଦେବତାଙ୍କୁ ଉପାସନା କରିବାର ସ୍ଥାନ ନୁହେଁ। କିନ୍ତୁ ପରମେଶ୍ୱର ଆମ୍ଭମାନଙ୍କୁ ପୂର୍ବରୁ ହିଁ ଭବିଷ୍ୟତ ବକ୍ତା ଜିହିଜିକଲଙ୍କ ମାଧ୍ୟମରେ ଚେତାବନୀ ଦେଇଛନ୍ତି ଯେ ଏପରି ଭଣ୍ଡ ଭବଦୀମାନେ ବାହାରିବେ ଏବଂ ସେମାନଙ୍କଠାରୁ ସାବଧାନ ରହିବାକୁ କହିଥିଲେ। ଆସନ୍ତୁ ପଦ 28 ପୁନର୍ବାର ପଢ଼ିବା। ପୁଣି ତାହାର ଭବିଷ୍ୟତ ବକ୍ତାମାନେ ଅସାର ଦର୍ଶନ ପାଇ ଓ ସଦାପ୍ରଭୁ କହିନଥିଲେ ହେଁ ପ୍ରଭୁ ସଦାପ୍ରଭୁ ଏହି କଥା କହିଅଛନ୍ତି ବୋଲି ସେମାନଙ୍କ ନିକଟରେ ମିଥ୍ୟା ମନ୍ତ୍ର ପାଠ କରି ଅମିଶ୍ରିତ ମସଲାରେ ସେମାନଙ୍କ କାନ୍ଥ ଲେପନ କରିଅଛନ୍ତି। ଦେଶସ୍ଥ ଲୋକମାନେ ଉପଦ୍ରବ କରିଅଛନ୍ତି ଓ ପରର ଦ୍ରବ୍ୟ ବଳପୂର୍ବକ ଅପହରଣ କରିଅଛନ୍ତି। ହଁ, ସେମାନେ ଦରିଦ୍ର ଓ ଦିନହୀନକୁ କ୍ଲେଶ ଦେଇଅଛନ୍ତି ଓ ବିଦେଶୀ ପ୍ରତି ଅନ୍ୟାୟପୂର୍ବକ ଉପଦ୍ରବ କରିଅଛନ୍ତି। ପୁଣି ଆମ୍ଭେ ଯେପରି ଦେଶ ବିନଷ୍ଟ ନ କରୁ ଏଥିପାଇଁ ଯେ ପ୍ରାଚୀର ଦୃଢ଼ କରିପାରିବ ଓ ଫାଟ ସ୍ଥାନରେ ଆମ୍ଭ ସମ୍ମୁଖରେ ଦେଶର ସପକ୍ଷରେ ଠିଆ ହେବ, ଏପରି ଏକ ପୁରୁଷ ଆମ୍ଭେ ଅନ୍ୱେଷଣ କଲୁ, ମାତ୍ର ଜଣେ ସୁଦ୍ଧା ପାଇଲୁ ନାହିଁ। ଏହେତୁ ଆମ୍ଭେ ସେମାନଙ୍କ ଉପରେ ଆପଣା କ୍ରୋଧ ଢାଳି ଦେଇଅଛୁ, ଆମ୍ଭେ ଆପଣା କୋପାଗ୍ନିରେ ସେମାନଙ୍କୁ ସଂହାର କରିଅଛୁ, ସେମାନଙ୍କ ନିଜ କାର୍ଯ୍ୟର ଫଳ ସେମାନଙ୍କର ମସ୍ତକରେ ବର୍ତ୍ତାଇଅଛୁ। ଏହା ପ୍ରଭୁ ସଦାପ୍ରଭୁ କହନ୍ତି। ଭବିଷ୍ୟତ ବକ୍ତା ଜିହିଜିକାଲ ଭଣ୍ଡ ଭାବବାଦୀମାନଙ୍କର ଗୁଣଗୁଡ଼ିକୁ ଭଲ ଭାବରେ କହିଛନ୍ତି। ସେମାନେ ଗର୍ଜନକାରୀ ସିଂହ ପରି ଏବଂ କେନ୍ଦୁଆ ଗଣ ପରି ଅଟନ୍ତି, ଯେଉଁମାନେ ଲୋକଙ୍କର ଆତ୍ମାକୁ ଗ୍ରାସ କରନ୍ତି। ସେମାନଙ୍କର ଗୁଣଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଏହା ଯେ ସେମାନେ ବିଶ୍ରାମ ଦିନକୁ ଯାହା ପରମେଶ୍ୱରଙ୍କ ଦ୍ୱାରା ପବିତ୍ର ଦିନ ଭାବରେ ନିଯୁକ୍ତ କରାଗଲା ଦେଖନ୍ତି ନାହିଁ, ଶୁଣନ୍ତି ନାହିଁ କିମ୍ବା ପାଳନ କରନ୍ତି ନାହିଁ। ପରମେଶ୍ୱରଙ୍କର ବିଶ୍ରାମ ଦିନକୁ ନିଯୁକ୍ତ କରିବାର ଅନେକ କାରଣ ଅଛି। ଆମ୍ଭମାନଙ୍କୁ ଏହି ଦିନକୁ ଦେବାର କାରଣ ମଧ୍ୟରୁ ଗୋଟିଏ ଏହା ଯେ ଏହା ପରମେଶ୍ୱର ଏବଂ ତାଙ୍କ ଲୋକମାନଙ୍କ ମଧ୍ୟରେ ଚିହ୍ନ ଏବଂ ଆମ୍ଭମାନଙ୍କୁ ଏହା ଜାଣିବାକୁ ଦେବା ନିମନ୍ତେ ଯେ ସେ ଆମ୍ଭମାନଙ୍କ ପରମେଶ୍ୱର ଏବଂ ଆମ୍ଭେ ତାଙ୍କର ଲୋକ ଅଟୁ। ଯଦିଓ ପରମେଶ୍ୱର ଏହି କାରଣରୁ ଆମ୍ଭମାନଙ୍କୁ ବିଶ୍ରାମ ଦିନ ଦେଇଛନ୍ତି, ସେମାନେ ଏ ବିଷୟରେ ଚିନ୍ତା ମଧ୍ୟ କରନ୍ତି ନାହିଁ। ସେମାନେ କହନ୍ତି କ'ଣ ବିଶ୍ରାମ ଦିନ ଭଲ? ଏହା ତ କେବଳ ଏକ ବ୍ୟବସ୍ଥା ମାତ୍ର। ଏହା କେବଳ ଏକ ବ୍ୟବସ୍ଥା ନୁହେଁ, ବରଂ ଏହା ପରମେଶ୍ୱରଙ୍କ ବ୍ୟବସ୍ଥା। ହଁ ନା? ଆଜିକାଲିର ଚର୍ଚ୍ଚ ପରମେଶ୍ୱରଙ୍କ ପବିତ୍ର ବ୍ୟବସ୍ଥା ପାଳନ କରନ୍ତି ନାହିଁ, ଯାହା ପରମେଶ୍ୱର ସମସ୍ତ ମାନବ ଜାତିକୁ ପରିତ୍ରାଣ ଆଡ଼କୁ ନେତୃତ୍ୱ କରିବା ପାଇଁ ସ୍ଥାପନ କରିଥିଲେ। 안식일을 지키 ତେଣୁ ଯଦିଓ ପରମେଶ୍ୱର ଗୌରବାନ୍ୱିତ ହେବା ଉଚିତ, ତଥାପି ଯେଉଁମାନେ ବିଶ୍ରାମ ଦିନ ପାଳନ କରନ୍ତି ନାହିଁ ସେମାନଙ୍କ ଦ୍ୱାରା ତାଙ୍କ ସହିତ କିପରି ବ୍ୟବହାର କରାଯାଉଅଛି? 피는 이와 같은 ବାଇବେଲ ସ୍ପଷ୍ଟ ଭାବରେ ସମସ୍ତଙ୍କୁ ଏହି ତଥ୍ୟ ପ୍ରତି ଜାଗ୍ରତ କରେ ଯେ ଯେଉଁମାନେ ପରମେଶ୍ୱରଙ୍କୁ ଅପବିତ୍ର କରନ୍ତି ସେମାନେ ବାସ୍ତବରେ ଭଣ୍ଡ ଭାବବାଦୀ ଅଟନ୍ତି। 띄워주고 계십니다. ମନୁଷ୍ୟମାନଙ୍କର ଆଜ୍ଞା ହେଉଛି ଏଗୁଡ଼ିକ। 안식일 대신 ରବିବାର ଆରାଧନା ଯାହା ବିଶ୍ରାମ ଦିନର ସ୍ଥାନରେ ପାଳନ କରାଯାଏ। 가운데는 또 ଖ୍ରୀଷ୍ଟ ମାସ ଯାହା ନୂତନ ନିୟମର ନିସ୍ତାର ପର୍ବର ସ୍ଥାନରେ ପାଳନ କରାଯାଉଅଛି, ଯାହା ପରମେଶ୍ୱରଙ୍କ ଦ୍ୱାରା ଅନନ୍ତ ଜୀବନ ଦେବା ପାଇଁ ସ୍ଥାପିତ କରାଯାଇଥିଲା, ଏବଂ କୃଷର ଉପାସନା ଯାହା ହେଉଛି ମୂର୍ତ୍ତି ପୂଜା। ଏହି ସମସ୍ତ ଆଜ୍ଞା ଏବଂ ସିଦ୍ଧାନ୍ତ ମନୁଷ୍ୟଙ୍କ ଦ୍ୱାରା ସ୍ଥାପିତ କରାଯାଇଅଛି, ଯେଉଁମାନେ ପରମେଶ୍ୱରଙ୍କୁ ସମ୍ମାନଜନକ ଆରାଧନା କରନ୍ତି ନାହିଁ। 일반 교회를 들여다보게 되면 ଯେତେବେଳେ ଆମ୍ଭେ ଆଜିକାଲିର ଚର୍ଚ୍ଚଗୁଡ଼ିକୁ ଦେଖୁ, ତେବେ ଆମ୍ଭେ ସହଜରେ ବୁଝିପାରିବା ଯେ ସେମାନଙ୍କର ଆରାଧନାର ବିଧି ମନୁଷ୍ୟଙ୍କ ଆଜ୍ଞା ଏବଂ ସିଦ୍ଧାନ୍ତ ଉପରେ ଆଧାରିତ। ପରମେଶ୍ୱର କହିଲେ ଯେ ଅନେକ ଭଣ୍ଡ ଭାବବାଦୀ ପ୍ରକଟ ହେବେ ଏବଂ ଅସଂଖ୍ୟ ଲୋକଙ୍କୁ ଭ୍ରାନ୍ତ କରିବେ। 라고 하셨는데 그 ଆମ୍ଭମାନଙ୍କୁ ସେମାନଙ୍କ ପ୍ରତାରଣାରୁ ରକ୍ଷା କରିବାକୁ ପରମେଶ୍ୱର ଆମ୍ଭମାନଙ୍କୁ ତାଙ୍କର ଆଜ୍ଞା ଶିଖାଇଲେ ଏବଂ ବାରମ୍ବାର ଏହା ଉପରେ ଗୁରୁତ୍ୱ ଦେଲେ ଯେ ତାହାଙ୍କର ଆଜ୍ଞାଗୁଡ଼ିକ କେତେ ଗୁରୁତ୍ୱପୂର୍ଣ୍ଣ। 거짓 선지자들은 ଭଣ୍ଡ ଭାବବାଦୀମାନେ ମନୁଷ୍ୟର ଆଜ୍ଞାରେ ବିଶ୍ୱସିତ ହୁଅନ୍ତି। 하나님의 କିନ୍ତୁ ଆସନ୍ତୁ ଆମ୍ଭେ ଏହି ବିଷୟରେ ପରମେଶ୍ୱରଙ୍କ ସାକ୍ଷ୍ୟ ଦେଖିବା ଯେ ପରମେଶ୍ୱରଙ୍କ ସତ୍ୟ ଭବିଷ୍ୟତ ବକ୍ତା ଏବଂ ପରମେଶ୍ୱରଙ୍କ ଲୋକମାନେ କେଉଁଠାରେ ଠିଆ ହୋଇଛନ୍ତି। 12장 ଆସନ୍ତୁ ଆମେ ପ୍ରକାଶିତ ବାକ୍ୟ ଅଧ୍ୟାୟ 12 ପଦ 17ରେ ପରମେଶ୍ୱରଙ୍କ ଶିକ୍ଷା ଦେଖିବା। ସେଥିରେ ସର୍ପ ପଦ 9 ଅନୁଯାୟୀ କ'ଣ ସର୍ପ ପୁରାତନ ନାଗକୁ ଯେ ଶୈତାନ ଦର୍ଶାଇ ନାହିଁ? 마귀가
여자에게 ସେଥିରେ ଶୈତାନ ସ୍ତ୍ରୀ ଲୋକଙ୍କ ଉପରେ ମହାକ୍ରୋଧ ହୋଇ ତାହାଙ୍କର ବଂଶର ଯେଉଁ ଅବଶିଷ୍ଟ ଲୋକମାନେ 어떤 ସ୍ତ୍ରୀର ଅବଶିଷ୍ଟ ସନ୍ତାନ କ'ଣ ପାଳନ କରନ୍ତି? 하나님의 ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି। 하고 있습니다. 자, 이 사람 ଯେଉଁମାନେ ଏହି ବିଶ୍ୱବ୍ୟାପୀରେ ପରମେଶ୍ୱରଙ୍କ ବିଧି ବ୍ୟବସ୍ଥା ଏବଂ ନିୟମକୁ ସମ୍ମାନ କରନ୍ତି ଏବଂ ପାଳନ କରନ୍ତି, କେବଳ ସେହି ଲୋକମାନେ ହିଁ ପରମେଶ୍ୱରଙ୍କ ସନ୍ତାନ ଅଟନ୍ତି। 들에게 생명을 공급하는 ସେମାନେ ସମସ୍ତେ ଆତ୍ମା ଏବଂ କନ୍ୟାର କାର୍ଯ୍ୟରେ ଅଂଶଗ୍ରହଣ କରନ୍ତି, ଯେଉଁମାନେ ସମସ୍ତ ମାନବ ଜାତିକୁ ଜୀବନଦାୟକ ଜଳ ଅର୍ଥାତ୍ ଅନନ୍ତ ଜୀବନ ଦିଅନ୍ତି। ସେଥିପାଇଁ ଶୈତାନ ପରମେଶ୍ୱରଙ୍କ ଲୋକଙ୍କୁ ଘୃଣା କରେ। 자기가 ସେ ଚାହେଁ ଯେ ଲୋକମାନେ ମନୁଷ୍ୟର ଆଜ୍ଞାକୁ ପାଳନ କରନ୍ତୁ ଏବଂ ନିର୍ଦ୍ଦୟ କେନ୍ଦୁଆଗଣ ପରି କାର୍ଯ୍ୟ କରନ୍ତୁ। 사단이 보기에 이쁘고 ତଥାପି ପରମେଶ୍ୱରଙ୍କ ଲୋକମାନେ ଏପରି କରନ୍ତି ନାହିଁ। ସେମାନେ ପରମେଶ୍ୱରଙ୍କ ସତ୍ୟକୁ ପାଳନ କରିବା ଜାରି ରଖନ୍ତି, 화가 났습니다. ଯେଉଁ କାରଣରୁ ଶୈତାନ କ୍ରୋଧିତ ହୋଇଯାଏ। ସେଥିରେ ସର୍ପ ସ୍ତ୍ରୀ ଲୋକଙ୍କ ଉପରେ ମହାକ୍ରୋଧ ହୋଇ ତାହାଙ୍କର ବଂଶର ଯେଉଁ ଅବଶିଷ୍ଟ ଲୋକମାନେ ଈଶ୍ୱରଙ୍କ ଆଜ୍ଞା ପାଳନ କରନ୍ତି ଓ ଯୀଶୁଙ୍କ ବିଷୟରେ ସାକ୍ଷ୍ୟ ଦାନ କରନ୍ତି, ସେମାନଙ୍କ ସହିତ ସର୍ପ କ'ଣ କରିବାକୁ ଚାଲିଗଲା? ଯୁଦ୍ଧ କରିବାକୁ ଚାଲିଗଲା। ଆଉ ସେ ସମୁଦ୍ରର ବାଲୁକା ଉପରେ ଠିଆ ହେଲା। ଏହାର ଅର୍ଥ ଯେ ସେମାନେ ପରସ୍ପର ବିରୋଧରେ ଛିଡ଼ା ହୋଇଛନ୍ତି। ଯେହେତୁ ଏହି ଲୋକମାନେ ଶୈତାନ ବିରୋଧରେ ଠିଆ ହୋଇଛନ୍ତି, ସେଥିପାଇଁ ଏମାନେ ପରମେଶ୍ୱରଙ୍କ ପକ୍ଷରେ ଅଛନ୍ତି। ଏହି ଲୋକମାନେ କିଏ? ସ୍ତ୍ରୀ ଏବଂ ସ୍ତ୍ରୀର ଅବଶିଷ୍ଟ ସନ୍ତାନ। 하나님의 계명 ସେମାନଙ୍କର ଗୁଣଗୁଡ଼ିକ କ'ଣ? ସେମାନେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରନ୍ତି। ଅନ୍ୟପଟେ ନାଗ ଏବଂ ଶୈତାନର ଲୋକମାନେ କାହାର ପାଳନ କରନ୍ତି? ସେମାନେ ମନୁଷ୍ୟର ଆଜ୍ଞାକୁ ପାଳନ କରନ୍ତି। ତେଣୁ ପରମେଶ୍ୱର କହିଲେ ଭଣ୍ଡ ଭାବବାଦୀମାନଙ୍କର ଗୁଣଗୁଡ଼ିକ ମଧ୍ୟରୁ ଗୋଟିଏ ହେଉଛି ଏହା ଯେ ସେମାନେ ପରମେଶ୍ୱରଙ୍କ ବିଶ୍ରାମ ଦିନକୁ ଅସମ୍ମାନ କରି ମନୁଷ୍ୟର ଆଜ୍ଞାକୁ ପାଳନ କରନ୍ତି। ଯେହେତୁ ବିଶ୍ରାମ ଦିନ ହେଉଛି ପରମେଶ୍ୱରଙ୍କ ଆଜ୍ଞା, ସେମାନେ ଏହାକୁ ଅସମ୍ମାନ କରନ୍ତି। ସେମାନେ ନିସ୍ତାର ପର୍ବ ସହିତ କୌଣସି ସମ୍ପର୍କ ରଖିବାକୁ ଚାହାନ୍ତି ନାହିଁ, କାରଣ ଏହା ପରମେଶ୍ୱରଙ୍କ ଆଜ୍ଞା। ସେମାନେ ପରମେଶ୍ୱରଙ୍କ ସମସ୍ତ ଆଜ୍ଞା ବିଷୟରେ ନିଶ୍ଚିତ ରହନ୍ତି, ଯେପରି ଓଢ଼ଣୀର ନିୟମ ଯାହା ବର୍ତ୍ତମାନ ଆପଣ ପାଳନ କରୁଛନ୍ତି, ବାପ୍ତିସ୍ମ ଏବଂ ନୂତନ ନିୟମର ସମସ୍ତ ପର୍ବ। ଏହାର କାରଣ ହେଉଛି ସେମାନଙ୍କୁ ମନୁଷ୍ୟର ଆଜ୍ଞା ଦ୍ୱାରା ଶିକ୍ଷା ଦିଆଯାଏ। ଏହା ହେଉଛି ସେମାନଙ୍କର ବିଶେଷତା। 자가 일요일 କୃଷର ଉପାସନା, ରବିବାର ଆରାଧନା ଏବଂ ଖ୍ରୀଷ୍ଟ ମାସ, ଏ ସମସ୍ତ କେଉଁ ଈଶ୍ୱରଙ୍କୁ ଉପାସନା କରିବା ପାଇଁ? ଏହି ବିଧିଗୁଡ଼ିକ ସେହି ଲୋକମାନଙ୍କ ଦ୍ୱାରା କରାଯାଏ ଯେଉଁମାନେ ସୂର୍ଯ୍ୟ ଦେବତାଙ୍କୁ ଉପାସନା କରନ୍ତି। ଏହି ବିଧିଗୁଡ଼ିକ ଗୁପ୍ତରେ ଚର୍ଚ୍ଚକୁ ଆସିଥିଲା ଏବଂ ପରମେଶ୍ୱରଙ୍କ ଶିକ୍ଷାର ଏକ ଅଂଶ ଭାବରେ ପ୍ରଦର୍ଶିତ ହେଲା। 하나님의 କିନ୍ତୁ ବାଇବଲର ଦୃଷ୍ଟିକୋଣରୁ ଏହା ସମସ୍ତ ବ୍ୟବସ୍ଥାର ଉଲ୍ଲଂଘନ। 하나님께 ପରମେଶ୍ୱର ସେମାନଙ୍କ ଉପରେ ସନ୍ତୁଷ୍ଟ ନୁହନ୍ତି। 선자들은 ଏସବୁ ଭଣ୍ଡ ଭାବବାଦୀମାନଙ୍କର ଗୁଣ। 지키고 ସେମାନେ ରବିବାରର ଆରାଧନା ପରି ମନୁଷ୍ୟଙ୍କ ଆଜ୍ଞାକୁ ପାଳନ କରନ୍ତି। ଆସନ୍ତୁ ଦ୍ୱିତୀୟ ବିବରଣ ଅଧ୍ୟାୟ 13 ପଦ 1 ପଢ଼ିବା ଦ୍ୱାରା ଭଣ୍ଡ ଭାବବାଦୀମାନଙ୍କର ଆଉ ଏକ ବିଶେଷତା ଦେଖିବା। ଯେବେ ତୁମ୍ଭ ମଧ୍ୟରେ କୌଣସି ଭବିଷ୍ୟତ ବକ୍ତା ବା କୌଣସି ସ୍ୱପ୍ନ ଦର୍ଶକ ଉଠେ, ପୁଣି ସେ କୌଣସି ଚିହ୍ନ କି ଆଶ୍ଚର୍ଯ୍ୟ କର୍ମ ନିରୂପଣ କରେ, 알지 못하던 ପୁଣି ସେହି ଚିହ୍ନ ଓ ଆଶ୍ଚର୍ଯ୍ୟ କର୍ମ ସଫଳ ହେଲେ, ତୁମ୍ଭେ ଯେଉଁମାନଙ୍କୁ ଜାଣିନାହଁ 때로 이룰 ଏପରି ଅନ୍ୟ ଦେବତାଗଣ ବିଷୟରେ କହେ, ଆସ ଆମ୍ଭେମାନେ ସେମାନଙ୍କ ପଶ୍ଚାଦଗାମୀ ହେବା ଓ ସେମାନଙ୍କ ସେବା କରିବା, ତେବେ ତୁମେ ସେହି ଭବିଷ୍ୟତ ବକ୍ତାର କି ସ୍ୱପ୍ନ ଦର୍ଶକର କ'ଣ କରିବ ନାହିଁ? କଥା ଶୁଣିବ ନାହିଁ। କାରଣ ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କୁ ଆପଣାର ସମସ୍ତ ଅନ୍ତଃକରଣ ଓ ସମସ୍ତ ପ୍ରାଣ ସହିତ ପ୍ରେମ କରୁଅଛ କି ନାହିଁ, ଏହା ଜାଣିବା ପାଇଁ ସଦାପ୍ରଭୁ ତୁମ୍ଭମାନଙ୍କର ପରମେଶ୍ୱର ତୁମ୍ଭମାନଙ୍କୁ ପରୀକ୍ଷା କରୁଅଛନ୍ତି। ତୁମ୍ଭେମାନେ ସଦାପ୍ରଭୁ ତୁମ୍ଭମାନଙ୍କ ପରମେଶ୍ୱରଙ୍କ ପଶ୍ଚାଦଗମନ କରିବ ଓ ତାହାଙ୍କୁ ଭୟ କରିବ ଓ ତାହାଙ୍କ ଆଜ୍ଞା ସବୁ ପାଳନ କରିବ ଓ ତାହାଙ୍କ ରବରେ ଅବଧାନ କରିବ ଓ ତାହାଙ୍କ ସେବା କରିବ ଓ ତାହାଙ୍କଠାରେ ଆସକ୍ତ ହେବ। ସେହି ଭବିଷ୍ୟତ ବକ୍ତାର କି ସ୍ୱପ୍ନ ଦର୍ଶକର ପ୍ରାଣଦଣ୍ଡ ହେବ, କାରଣ ଯେ ତୁମ୍ଭମାନଙ୍କୁ ମିଶ୍ର ଦେଶରୁ ବାହାର କରି ଆଣିଲେ ଓ ଦାସ୍ୟ ଗୃହରୁ ତୁମ୍ଭକୁ ମୁକ୍ତ କଲେ। ସଦାପ୍ରଭୁ ପରମେଶ୍ୱର ସେମାନଙ୍କୁ ନିସ୍ତାର ପର୍ବ ଦିନ ଦାସତ୍ୟ ଗୃହରୁ ଅର୍ଥାତ୍ ମିଶ୍ର ଦେଶରୁ ବାହାର କରି ଆଣିଲେ। ଭଣ୍ଡ ଭାବବାଦୀମାନେ ସଦାପ୍ରଭୁ ପରମେଶ୍ୱରଙ୍କ ପଥରୁ ପ୍ରତାରଣା କରିବା ବିଷୟରେ କଥାବାର୍ତ୍ତା କରନ୍ତି। କ'ଣ ଆଜିକାଲିର ଚର୍ଚ୍ଚଗୁଡ଼ିକୁ ନିସ୍ତାର ପର୍ବ ପାଳନ କରନ୍ତି, ଯାହା ପରମେଶ୍ୱରଙ୍କ ଦ୍ୱାରା ଦିଆଯାଇଥିବା ଏକ ଆଜ୍ଞା? ନାହିଁ, ସେମାନଙ୍କ ମଧ୍ୟରୁ କେହି ପାଳନ କରନ୍ତି ନାହିଁ। ଆଶ୍ଚର୍ଯ୍ୟର କଥା କିଛି ବି ନୁହେଁ। ଭାଇ ଓ ଭଉଣୀମାନେ, ନିଃସନ୍ଦେହ ଏହା କୌଣସି ଅଜବ କଥା ନୁହେଁ। ବାଇବଲର ଭବିଷ୍ୟବାଣୀ ଗୁଡ଼ିକରୁ ଆମ୍ଭେ ଏକ ବିନ୍ଦୁକୁ ମଧ୍ୟ ଅଣଦେଖା କରିପାରିବା ନାହିଁ। ପରମେଶ୍ୱର ଆମ୍ଭମାନଙ୍କୁ ପ୍ରକାଶିତ ବାକ୍ୟ ଅଧ୍ୟାୟ 12 ମାଧ୍ୟମରେ ଜାଣିବାକୁ ଦେଉଛନ୍ତି ଯେ ଯେହେତୁ ଅନେକ ଭଣ୍ଡଭାବବାଦୀ ପ୍ରକଟ ହୁଅନ୍ତି ଏବଂ ଆମ୍ଭମାନଙ୍କ ଆତ୍ମାକୁ ଗ୍ରାସ କରିବାକୁ ଚେଷ୍ଟା କରନ୍ତି, ସେଥିପାଇଁ ଆମ୍ଭମାନଙ୍କୁ ପରମେଶ୍ୱରଙ୍କ ଆଜ୍ଞା ପାଳନ କରିବା ଉଚିତ ଏବଂ ସ୍ୱର୍ଗୀୟ ମାତାଙ୍କର ସନ୍ତାନ ହେବା ଉଚିତ, ଯିଏ ଆମ୍ଭମାନଙ୍କୁ ଶୈତାନ ବିରୋଧରେ ମହାନ ଯୁଦ୍ଧରେ ବିଜୟର ପଥରେ ନେତୃତ୍ୱ କରନ୍ତି। 3500 ବର୍ଷ ପୂର୍ବେ ପରମେଶ୍ୱର ଦ୍ୱିତୀୟ ବିବରଣ ଅଧ୍ୟାୟ 13ରେ ଏହା ମଧ୍ୟ ଲେଖିଛନ୍ତି ଯେ ଆମ୍ଭମାନଙ୍କୁ ଭଣ୍ଡ ଭାବବାଦୀମାନଙ୍କର ଶୁଣିବା ଉଚିତ ନୁହେଁ ଏବଂ ଆମ୍ଭମାନଙ୍କୁ ସେମାନଙ୍କ ପ୍ରତି ସାବଧାନ ହେବା ଉଚିତ। ସେହି ଭବିଷ୍ୟତ ବକ୍ତାର କି ସ୍ୱପ୍ନ ଦର୍ଶକର ପ୍ରାଣଦଣ୍ଡ ହେବ, କାରଣ ଯେ ତୁମମାନଙ୍କୁ ମିଶ୍ର ଦେଶରୁ ବାହାର କରି ଆଣିଲେ ଓ ଦାସ୍ୟ ଗୃହରୁ ତୁମ୍ଭକୁ ମୁକ୍ତ କଲେ
ସେହି ସଦାପ୍ରଭୁ ତୁମମାନଙ୍କୁ ପରମେଶ୍ୱର ଯେଉଁ ପଥରେ ଗମନ କରିବା ନିମନ୍ତେ ତୁମକୁ ଆଜ୍ଞା ଦେଇଅଛନ୍ତି ତହିଁରୁ ଭୁଲାଇ ନେଇଯିବା ପାଇଁ ସଦାପ୍ରଭୁ ତୁମମାନଙ୍କର ପରମେଶ୍ୱରଙ୍କ ପ୍ରତିକୂଳରେ ସେ କ'ଣ କହିଅଛି? ବିଦ୍ରୋହର କଥା କହିଅଛି। ଏହି ରୂପେ ତୁମ୍ଭେ ଆପଣା ମଧ୍ୟରୁ ଦୁଷ୍ଟତାକୁ ଉଚ୍ଛିନ୍ନ କରିବ। ଭଣ୍ଡ ଭାବବାଦୀମାନେ ଲୋକମାନଙ୍କୁ ଭୁଲାଇବାକୁ ଚେଷ୍ଟା କରନ୍ତି, ଯାହାଦ୍ୱାରା ସେମାନେ ପରମେଶ୍ୱର ଯାହା କରିବାକୁ ଆଜ୍ଞା ଦେଇଅଛନ୍ତି ତାହା କରିବାରେ ବିଫଳ ହୁଅନ୍ତୁ। ଆମ୍ଭେ ଯେତେ ଅସୁବିଧାର ସମ୍ମୁଖୀନ ହେଉନା କାହିଁକି, ଆମ୍ଭମାନଙ୍କୁ ଖ୍ରୀଷ୍ଟଙ୍କ ପଥ ଅନୁସରଣ କରି ଯିଏ ଆମ୍ଭମାନଙ୍କ ସ୍ଥାନରେ କ୍ରୁଶ ଉଠାଇଲେ ସ୍ୱର୍ଗ ରାଜ୍ୟ ଆଡ଼କୁ ଯିବା ଉଚିତ। ଯଦିଓ ଲୋକମାନେ ପରମେଶ୍ୱରଙ୍କ ବାକ୍ୟ ବ୍ୟତୀତ ଅନ୍ୟ କୌଣସି ବିଷୟ ସହିତ ଏକ ଦୃଢ଼ ଭାଷଣ ଦିଅନ୍ତି, ଯଦି ସେମାନେ ଯାହା କୁହନ୍ତି ତାହା ନୂତନ ନିୟମର ସତ୍ୟ କିମ୍ବା ପରମେଶ୍ୱରଙ୍କ ବିଧି ବା ପରମେଶ୍ୱରଙ୍କ ଆଜ୍ଞାର ଅନୁରୂପ ନୁହେଁ, ତେବେ ସେମାନେ ଭଣ୍ଡ ଭାବବାଦୀ ଅଟନ୍ତି। ସେଥିପାଇଁ ପରମେଶ୍ୱର କହିଛନ୍ତି ଯେ ସେମାନଙ୍କ ଫଳ ଦ୍ୱାରା ତୁମେ ସେମାନଙ୍କୁ ଚିହ୍ନି ପାରିବ। କ'ଣ ସେମାନେ ପରମେଶ୍ୱରଙ୍କ ଆଜ୍ଞାକୁ ପାଳନ କରନ୍ତି ନା ମନୁଷ୍ୟର ଆଜ୍ଞା? କ'ଣ ସେମାନେ ବିଶ୍ରାମ ଦିନ ପାଳନ କରନ୍ତି ନା ରବିବାର ଆରାଧନା? କ'ଣ ସେମାନେ ନିସ୍ତାର ପର୍ବ ପାଳନ କରନ୍ତି ଯାହା ପରମେଶ୍ୱରଙ୍କ ଆଜ୍ଞା ନା ଖ୍ରୀଷ୍ଟ ମାସ? କ'ଣ ସେମାନେ କ୍ରୁଶକୁ ଅସ୍ୱୀକାର କରନ୍ତି ଯାହା ଏକ ପ୍ରତିମା ମାତ୍ର ନା ଏହାକୁ ଉପାସନା କରନ୍ତି? ଆମ୍ଭମାନଙ୍କୁ ଏହି ସମସ୍ତ ଶିକ୍ଷାକୁ ତୁଳନା କରିବା ଆବଶ୍ୟକ ଏବଂ ସେମାନଙ୍କ ମଧ୍ୟରେ ଏକ ପାର୍ଥକ୍ୟ ରହିବା ଉଚିତ। ଯେତେବେଳେ ଆମ୍ଭେ ସେଗୁଡ଼ିକୁ ଗୋଟିଏ ପରେ ଗୋଟିଏ ତୁଳନା କରିବା, ତେବେ କ'ଣ ଆମ୍ଭେ ସହଜରେ ବୁଝିପାରିବା ନାହିଁ ଯେ ପ୍ରକୃତ ଭବିଷ୍ୟଦ୍ବକ୍ତା କିଏ ଏବଂ ଭଣ୍ଡ ଭବିଷ୍ୟଦ୍ବକ୍ତା କିଏ? ଆସନ୍ତୁ ଜିରିମିୟ ଅଧ୍ୟାୟ 3 ପଦ 13ରେ ପରମେଶ୍ୱରଙ୍କ ଶିକ୍ଷାକୁ ଦେଖିବା। ସଦାପ୍ରଭୁ କୁହନ୍ତି, ତୁମ୍ଭେ ଯେ ସଦାପ୍ରଭୁ ଆପଣା ପରମେଶ୍ୱରଙ୍କ ବିରୋଧରେ ଅପରାଧ କରିଅଛ ଓ ପ୍ରତ୍ୟେକ ହରିତବର୍ଣ୍ଣ ବୃକ୍ଷ ତଳେ ବିଦେଶୀୟମାନଙ୍କ ନିକଟକୁ ଯାଇ ଭ୍ରମଣ କରିଅଛ ଓ ଆମ୍ଭରଭରେ ମନୋଯୋଗ କରିନାହଁ, ଆପଣାର ଏହି ଅଧର୍ମାଚରଣ କେବଳ ସ୍ୱୀକାର କର। ସଦାପ୍ରଭୁ କୁହନ୍ତି, ହେ ବିପଦଗାମୀ ସନ୍ତାନଗଣ ଫେର, କାରଣ ଆମ୍ଭେ ତୁମ୍ଭମାନଙ୍କର ସ୍ୱାମୀ। ଆମ୍ଭେ ନଗରରୁ 1 ଜଣ ଓ ଗୋଷ୍ଠୀ ମଧ୍ୟରୁ 2 ଜଣ କରି ତୁମ୍ଭମାନଙ୍କୁ କେଉଁଠାକୁ ଆଣିବା? ସିଓନକୁ ଆଣିବା। ଆଉ ଆମ୍ଭେ ଆପଣା ମନ ଅନୁଯାୟୀ ପାଳକଗଣ ତୁମ୍ଭମାନଙ୍କୁ ଦେବା, ସେମାନେ ଜ୍ଞାନ ଓ ବୁଦ୍ଧିରେ ତୁମ୍ଭମାନଙ୍କୁ ଚରାଇବେ। ପରମେଶ୍ୱର କ'ଣ କହିଲେ ଯେ ସେ ଆମ୍ଭମାନଙ୍କୁ କେଉଁଠାକୁ ଆଣିବେ? ପରମେଶ୍ୱର ଆମ୍ଭମାନଙ୍କୁ ସିଓନକୁ ଆଣିବେ ଏବଂ ସେଠାରେ ଆମ୍ଭମାନଙ୍କର ଯତ୍ନ ନେବେ। ପରମେଶ୍ୱର ତାଙ୍କର ସମସ୍ତ ସତ୍ୟପାଳକମାନଙ୍କୁ ସିଓନରେ ନିଯୁକ୍ତ କରିଛନ୍ତି। ପରମେଶ୍ୱର ଜିରିମିୟ ଅଧ୍ୟାୟ 3ରେ ସାକ୍ଷ୍ୟ ଦିଅନ୍ତି ଯେ ସେ ସ୍ୱର୍ଗୀୟ ସନ୍ତାନମାନଙ୍କୁ ସିଓନରେ ଜଣକ ପରେ ଜଣକୁ ନେତୃତ୍ୱ କରିବେ, ଯାହାଦ୍ୱାରା ସେଠାରେ ସେମାନଙ୍କର ପାଳନ ପୋଷଣ କରାଯାଇପାରିବ। ସିଓନ କେଉଁ ପ୍ରକାର ସ୍ଥାନ? ଜିସାୟା ଅଧ୍ୟାୟ 33 ଅନୁଯାୟୀ ସିଓନ ହେଉଛି ସେହି ସ୍ଥାନ ଯେଉଁଠାରେ ପରମେଶ୍ୱରଙ୍କ ଆଜ୍ଞା ଏବଂ 3 ଥରରେ 7 ପର୍ବକୁ ପାଳନ କରାଯାଏ। ପରମେଶ୍ୱରଙ୍କ ପ୍ରକୃତ ଲୋକମାନେ ସିଓନରେ ଅଛନ୍ତି ଯେଉଁଠାରେ ପର୍ବ ପାଳନ କରାଯାଏ। ଏହି ସମ୍ବନ୍ଧୀୟ ପଦଗୁଡ଼ିକ ମାଧ୍ୟମରେ ବାଇବେଲ ଆମ୍ଭମାନଙ୍କୁ ଜାଗ୍ରତ କରେ ସେହି ସ୍ଥାନ ଯେଉଁଠାରେ ପରମେଶ୍ୱରଙ୍କ ପ୍ରକୃତ ଲୋକ ଏବଂ ପ୍ରକୃତ ଭବିଷ୍ୟଦ୍ବକ୍ତାମାନେ ବାସ କରନ୍ତି, ତାହା ହେଉଛି ସିଓନ। ଯେତେବେଳେ ରାଜା ଯୋଶିୟ ଏବଂ ହିଜିକିୟ ରାଜା ପରମେଶ୍ୱରଙ୍କ ଆଜ୍ଞାକୁ ଜାଣିନଥିଲେ, ତେବେ ସେମାନେ ମୂର୍ତ୍ତି ପୂଜା କଲେ। କିନ୍ତୁ ଯେତେବେଳେ ସେମାନେ ପରମେଶ୍ୱରଙ୍କ ଆଜ୍ଞା ଶିଖିଲେ, ତେବେ ସେମାନେ ସମସ୍ତ ମୂର୍ତ୍ତିଗୁଡ଼ିକୁ ଖଣ୍ଡ ଖଣ୍ଡ ଭାଙ୍ଗିଦେଲେ ଏବଂ ନିସ୍ତାର ପର୍ବକୁ ପବିତ୍ର ରୂପେ ପାଳନ କଲେ। କ'ଣ ଆମ୍ଭେ ଦ୍ୱିତୀୟ ରାଜାବଳୀ ଅଧ୍ୟାୟ 23ରେ ରାଜା ଯୋଶିୟଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ରେକର୍ଡ ଖୋଜିପାରିବା ନାହିଁ? ଆମ୍ଭେ ଦ୍ୱିତୀୟ ବଂଶାବଳୀ ଅଧ୍ୟାୟ 30ରେ ରାଜା ହିଜିକିୟଙ୍କ ଦ୍ୱାରା କରାଯାଇଥିବା କାର୍ଯ୍ୟର ମଧ୍ୟ ରେକର୍ଡ ପାଇପାରିବା। ତଥାପି ଆଜି ଭଣ୍ଡ ଭାବବାଦୀମାନେ କୁହନ୍ତି, ମୁଁ ଜାଣେ ବାଇବେଲ କ'ଣ କହେ, କିନ୍ତୁ ମୁଁ ତଥାପି ତାହା ପାଳନ କରିବି ନାହିଁ। ଯଦିଓ ବାଇବେଲ କହେ ଏହା ସତ୍ୟ, ତଥାପି ସେମାନେ ପରମେଶ୍ୱରଙ୍କ ଶିକ୍ଷା ଅନୁସରଣ କରନ୍ତି ନାହିଁ। ଏହାର କାରଣ ହେଉଛି ସେମାନଙ୍କର ମନ ମନୁଷ୍ୟର ଆଜ୍ଞାରେ ବିଶ୍ୱସିତ। ଅତଏବ ସେମାନେ କଦାପି ପରମେଶ୍ୱରଙ୍କ ଆଜ୍ଞାକୁ ଗ୍ରହଣ କରନ୍ତି ନାହିଁ। ଏଥିପାଇଁ ଭଣ୍ଡ ଭାବବାଦୀମାନଙ୍କ ବିଷୟରେ ପରମେଶ୍ୱର ଭବିଷ୍ୟଦ୍ବକ୍ତା ଜିହିଜିକଲଙ୍କ ମାଧ୍ୟମରେ କହିଥିଲେ, ପୁଣି ଆମ୍ଭ ବିଶ୍ରାମ ଦିନ ପ୍ରତି ସେମାନଙ୍କର ଚକ୍ଷୁ ମୁଦ୍ରିତ କରିଅଛନ୍ତି, ଆଉ ଆମ୍ଭେ ସେମାନଙ୍କ ମଧ୍ୟରେ ଅପବିତ୍ରୀକୃତ ହେଉଅଛୁ। ସେମାନଙ୍କ ମଧ୍ୟରେ ପରମେଶ୍ୱର ଗୌରବାନ୍ୱିତ ନୁହନ୍ତି, ବରଂ ସେ ଅପବିତ୍ର ହୋଇଛନ୍ତି। ଆସନ୍ତୁ ଆମ୍ଭେ ଏହି ବିଷୟକୁ ଆମ୍ଭମାନଙ୍କ ହୃଦୟରେ ପୁଣି ଥରେ ଖୋଦିତ କରିବା, ଯାହାଦ୍ୱାରା ଆମ୍ଭେ ଏହି ପ୍ରକାର କାର୍ଯ୍ୟରେ ପଡ଼ିବା ନାହିଁ। ଆସନ୍ତୁ ଆମ୍ଭେ ସମସ୍ତେ ସିଓନର ସନ୍ତାନ ହେବା, ଯେଉଁମାନେ ପରମେଶ୍ୱରଙ୍କ ବିଧି ବ୍ୟବସ୍ଥା ଏବଂ ନିୟମକୁ ସମ୍ମାନ କରନ୍ତି। ଆସନ୍ତୁ ଆମ୍ଭେ ଏଲୋହିମ୍ ପରମେଶ୍ୱରଙ୍କୁ ଆମ୍ଭମାନଙ୍କ ସିଓନକୁ ନେତୃତ୍ୱ କରିବା ପାଇଁ ଅନନ୍ତ ଧନ୍ୟବାଦ ଓ ଗୌରବ ଦେବା। ମୁଁ ଆଜିର ଉପଦେଶ ଶେଷ କରିବାକୁ ଚାହୁଁଛି। ଆପଣଙ୍କୁ ବହୁତ ଧନ୍ୟବାଦ।